ରେଲ ରୋଗ ହେଲା ଆଜି ଆଗାମୀ 3 ମାସ ହେଲାନ ଆମର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସେ ଆନ୍ଦୋଳନରେ ସବୁବେଳେ ରହୁଛେ, ଯେହେତୁ ଗତ ବର୍ଷ ଆମର ମରୁଡ଼ି ହେଇଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଭୟାବହ ମରୁଡ଼ି ହେଇଥିଲା। ସରକାର ତ ମରୁଡ଼ି ସହାୟତା ରାଶି ତ ନାଇଁ ଦେଲେ ତତ୍ ସଙ୍ଗେ ସଙ୍ଗେ ଆମର ଯେନ୍ କୃଷି ବୀମା ରାଶିଟା ବି ସରକାର ଆମକୁ ଚାଷୀମାନଙ୍କୁ ହନସନ୍ତ କରୁଛେ। ଗୋଟେ କମ୍ପାନୀ ସାଙ୍ଗେ ମିଶିକିରି ସେ ତାର ପ୍ରିୟାପତି ପୋଷଣ କରିକିରି ଚାଷୀମାନଙ୍କୁ ସେ ମାନେ ରାଶି ବୀମାଟା ଦେବାର ଲାଗି ନାରାଜ। ତ ସେଥିଲାଗି ଆମର 4ଟା ଆନ୍ଦୋଳନ, ଏଇଟା 5 ନମ୍ବର ଆନ୍ଦୋଳନକେ ଆମେ ଉତରିଛୁଁ। ତ ସେଥିଲାଗି ଇଏ ରେଲ ରୋକ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଆମେ ଅଛେ, ଯେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେ କହିଦେଇ ସାରିଲାନ ଯେ ସମସ୍ତ ଚାଷୀକେ ପଇସା ପାଉଣା ଦେବାରଟା, କିନ୍ତୁ ସେ ଭିତରେ କି ପ୍ରକାର ଖେଳ ହେଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ଆମକୁ ଜଣା ନାହିଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଛିନକା ପଇସା ଦେବା ଲାଗି ନାରାଜ। ସେ ଘନ ଘନ ସେ ତାଙ୍କର ସେଣ୍ଟରରେ ମିଟିଂ କରୁଛନ୍, କିନ୍ତୁ ବଲାଙ୍ଗୀର ଚାଷୀକେ କୃଷି ବୀମା ଦେବାର ଲାଗି ସେମାନେ ନାରାଜ। ସେଥିଲାଗି ଆଜି ଆମେ ରାଜ ରାସ୍ତା ତ ଉତରିଥିଲା ଚାଷୀ, ବର୍ତ୍ତମାନ ଟ୍ରେନ୍ ଅଟକାବାର୍ ଲାଗି ବି ରାସ୍ତାକେ ଉତରିଛେ, ଟ୍ରେନ୍ ଆନ୍ଦୋଳନ କରିଛେ। ଅନିର୍ଦ୍ଦିଷ୍ଟ କାଳ ଆମର ଦାବି ପୂରଣ ନାଇଁ ହେବାର ତକ ଇଟା କଣ୍ଟିନ୍ୟୁ ହେବା, ଯଦି ଇଟା ବି ନାଇଁ ହେଲା ଆଗକେ ଆମ ପାଖେ ବ୍ରହ୍ମଅସ୍ତ୍ର ଅଛେ। ଆମେ ଆତ୍ମହତି ଦେବାର ଲାଗି ବି ଆମେ ଆଗକେ ଆମେ ଭାବୁଛୁ।